ଗୋଟେ କଥା ମନେ ପକାଇ ଦେବା ପାଇଁ ଚାହୁଁଛି ଯେ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ବର୍ତ୍ତମାନ 7.79 ରୁଲ୍ କରୁଛି, ତାକୁ ଯଦି ଆପଣ କାଲକୁଲେଟ୍ କରିବେ 1940 ଟଙ୍କା ଗତ ବର୍ଷ ଥିଲା, କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସରେ 7.79 ଇନ୍ଫ୍ଲେସନ୍ ହେଉଛି, ତେଣୁ ମିନିମମ୍ 140 ଟଙ୍କା 138 ଟଙ୍କାରୁ 140 ଟଙ୍କା ବଢ଼େଇବା କଥା, 2930 ଟଙ୍କା ପ୍ରତି କ୍ୱିଣ୍ଟାଲ କରାଯାଉ, ଏହାକୁ ନେଇକି ମଧ୍ୟ ବାରମ୍ବାର ଡିମାଣ୍ଡ କରାଯାଇଛି, ଦାବି କରାଯାଇଛି ବିଜୁ ଜନତା ଦଳ ଦ୍ୱାରା ଉଭୟ ପାର୍ଲାମେଣ୍ଟ ମଧ୍ୟରେ ଏବଂ ବାହାରେ, କିନ୍ତୁ ଅବି ପର୍ଯ୍ୟନ୍ତ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ କେନ୍ଦ୍ର ସରକାରଙ୍କ ଦ୍ୱାରା।